ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଚୟନର ଗୋଟେ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟା ଆଧାରରେ ପାର୍ଟିର ପାର୍ଲାମେଣ୍ଟରୀ ବୋର୍ଡ ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ସଂସ୍ଥା ଏବଂ ପାର୍ଲାମେଣ୍ଟରୀ ବୋର୍ଡ ଯେଉଁ ନାଁ ଉପରେ ମୋହର ମାରିବ ସେ ନାଁ ହିଁ ଫାଇନାଲ। ତେଣୁ ବହୁତ ଜଲ୍ଦି ପାର୍ଟିର ପାର୍ଲାମେଣ୍ଟ ବୋର୍ଡ ବସିବ ଏବଂ ସେ ଜାଗାରେ କିଏ ପ୍ରାର୍ଥୀ ହେବ ତା ନାଁ ଚୟନ ଯେତେବେଳେ ହେବ, କେବଳ ଓଡ଼ିଶା ବିଷୟରେ ହେବ ନାହିଁ, ପୁରା ସାରା ଦେଶ ବିଷୟରେ ହେବ, ସେ ସମୟରେ ଆପଣମାନଙ୍କ ପାଖରେ ଉଚିତ ନାଁ, ଯୋଗ୍ୟ ନାଁ ନିଶ୍ଚିତ ଭାବରେ ପହଞ୍ଚିବ। ଦେଖନ୍ତୁ, ପୁଣି ସେହି ସମାନ ଉତ୍ତର, ପାର୍ଲାମେଣ୍ଟ ବୋର୍ଡ ହେଉଛି ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ସଂସ୍ଥା, ସେ ଯାହା ନିଷ୍ପତ୍ତି ନେବ ଭାରତୀୟ ଜନତା ପାର୍ଟି ସାମଗ୍ରିକ ଭାବରେ ସେ ନିଷ୍ପତ୍ତି ସହିତ ରହିବ। ପାର୍ଟି କୌଣସି ବ୍ୟକ୍ତି ଆଧାରିତ ନୁହଁ, କାର୍ଯ୍ୟକର୍ତ୍ତା ଆଧାରିତ, ଏଠି ଟିମ୍ ସ୍ପିରିଟ୍ରେ କାମ ହୁଏ ଏବଂ ସେ ଦୃଷ୍ଟିରୁ ପାର୍ଟିର ଟିମ୍ ବସିକରି ଯାହା ନିଷ୍ପତ୍ତି ନେବେ ସେଇଟା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ତେଣୁ ପାର୍ଟିର ଟିମ୍ କ'ଣ ନିଷ୍ପତ୍ତି ନେଉଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟସଭାପତି ଅଛନ୍ତି ଏବଂ କୋର୍ କମିଟିର ଅନ୍ୟ ସଦସ୍ୟମାନେ ଅଛନ୍ତି, ସେମାନେ ଯାହା ନିଷ୍ପତ୍ତି ନେବେ ନିଶ୍ଚିତ ଭାବରେ ଓଡ଼ିଶା ହିତରେ ହେବ, ଯାହା ଠିକ୍ ହେବ ଭାରତୀୟ ଜନତା ପାର୍ଟି ନିଶ୍ଚୟ କରିବ। ଭାରତୀୟ ଜନତା ପାର୍ଟିର କୋର୍ କମିଟି, ଭାରତୀୟ ଜନତା ପାର୍ଟିର ଯେଉଁମାନେ ମୂର୍ଦ୍ଧନ୍ୟ ନେତୃତ୍ୱ ଅଛନ୍ତି ସେମାନେ ଠିକ୍ ନିଷ୍ପତ୍ତି ନେବେ। ସେ ନିଷ୍ପତ୍ତି ଓଡ଼ିଶା ହିତରେ ହେବ, ଜନହିତରେ ମଧ୍ୟ ହେବ। ଯେତେବେଳେ କଂଗ୍ରେସ ସରକାର ଥିଲା ସେ ସମୟରେ ଜାତୀୟ ପ୍ରକଳ୍ପ ଘୋଷଣା ହୋଇଥିଲା, ସେ ସମୟରେ ଭାରତୀୟ ଜନତା ପାର୍ଟିର କେହି ଏମ୍ପି ନଥିଲେ ପାର୍ଲାମେଣ୍ଟ ଭିତରେ ଓଡ଼ିଶାର, କିନ୍ତୁ ଭରପୁର ସାଂସଦ ବିଜୁ ଜନତା ଦଳର ଥିଲେ, କେହି ଜଣେ ସେ ସମୟରେ ମୁହଁ ଖୋଲିନଥିଲେ ପାର୍ଲାମେଣ୍ଟ ଭିତରେ। ଏବଂ ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ସରକାର ସମୟରେ ବିଧାନସଭାରେ ଘୋଷଣା କରିଥିଲେ ଯେ ପୋଲାବରମକୁ ଗୃହ କମିଟି ଯିବ, ପୋଲାବରମକୁ ଟେକ୍ନିକାଲ କମିଟି ଯିବ ଏବଂ ସେ ଜାଗାରେ ଜନଶୁଣାଣି ହେବ। ଇଏ ତିନୋଟି ଯାକ କାର୍ଯ୍ୟ ନବୀନ ବାବୁଙ୍କ ସରକାର ଏତେ ଦିନ ରହିଲା ପରେ ବି କଲେ ନାହିଁ। ତେଣୁ ଆଜି ଯଦି ସେମାନେ ଯାଉଛନ୍ତି ତାହେଲେ ଧର୍ମକୁ ଆଖିଠରା ଛଡ଼ା ଆଉ କ'ଣ କୁହାଯିବ? କାରଣ ଯେତେବେଳେ ଦାୟିତ୍ୱରେ ଥିଲେ, ଯେତେବେଳେ ତାଙ୍କର କର୍ତ୍ତବ୍ୟ ଥିଲା କରିବା ପାଇଁ, ସେତେବେଳେ ନ କରିବା କାରଣରୁ ଆଜି ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି। ତାହାର ଉତ୍ତର ତ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଦେବାକୁ ପଡ଼ିବ ତାଙ୍କୁ, ଏବଂ ଓଡ଼ିଶାବାସୀ ମଧ୍ୟ ସେ ଉତ୍ତର ଦେବା ପୂର୍ବରୁ ତାଙ୍କୁ ଉଚିତ ଜାଗାରେ ମଧ୍ୟ ରଖିସାରିଲେଣି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।